ଆଜି ମୁଁ ଆଇଥିଲି ଆମ ବିଲକୁ, ଦେଖିଲା ବେଳକୁ ଖୋଳା ହେଉଛି ଆଳୁ। ଆଜି ମୁଁ ଆଳୁ ନେଇକି ଯିବି, ମମିକି ଦେବି, ଆଧରୁ କ'ଣ ଗୋଟେ ବଢ଼ିଆ ରେସିପି ବନେଇବ। ମମି। ହୁଁ। ନେ, ଆଳୁ ଆଣିଛି। ବିଲୁରୁ ଯାଇ ଆଇଲୁ? ହଁ, ଆଜି ଆଳୁରୁ କ'ଣ ଗୋଟେ ଭଲ ରେସିପି ବନାଅ। ଭଜା କରିଦେବି, ଭଜା ଭର୍ତ୍ତା କରିଦେବି। ନା ନା। ଆଳୁଟା ମୁଁ ସିଝେଇ ନେଇଛି, ତାପରେ ତା ଚୋପାଟାକୁ ଛଡ଼େଇ ନେବା। ଆମେ ନେଇଛେ 8-10 ଖୋଲା ରସୁଣ, ଖାଇବା ଲଙ୍କା 2ଟା, ଆମେ ଅଳ୍ପ କିଛି ଦେବା କଟା ପିଆଜ, ଦେଇଦେବା ଟିକେ ପାଣି। ତାକୁ ଆମେ ଚିକଣ କରିକିରି ବାଟି ଆଣିବା। ଫାଷ୍ଟ ଆମେ ପକାଇଲେ ହଳଦୀ ଚୁନା, କାଶ୍ମୀର ଚିଲି, ଧନିଆ, ଜିରା ପାଉଡ଼ର। ତା ଦେହରେ ଆମେ ଅଳ୍ପ ଦେବା ସୋରିଷ ତେଲ। ତାପରେ ଆମେ ଛଡ଼େଇକି ରଖିଥିବା ଆଳୁ, ତା ଦେହରେ ଆମେ ଟିକେ ପକାଇବା ଲୁଣ। ଗୋଟେ କଡ଼େଇରେ ଆମେ ଏମିତି ତେଲ ଟିକେ ଦେବା, ଗୋଳେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟିକେ ଆମେ ଭାଜି ନେବା। ସେଇ କଡ଼େଇରେ ପୁଣି ଆମେ ଦେବା ଟିକେ ସୋରିଷ ତେଲ, ଆମେ ଟିକେ ପକାଇବା ଜିରା, ତେଜପତ୍ର, ଅଦା, ଟିକେ ହେଙ୍ଗୁ ପକାଇଦେବା। ତାପରେ କଞ୍ଚା ଲଙ୍କା, କାଟିକି ରଖିଥିବା ଗୁଣ୍ଡ ପିଆଜ, ହଳଦୀ ପାଉଡ଼ର, ଏଟା ଟମାଟର ପ୍ୟୁରି। ତାକୁ ଏମିତି ଭଲ ଭାବରେ ଆମେ କଷି ନେବା। ଆଳୁରେ ଆମେ ଲୁଣ ଦେଇଥିଲେ, ମସଲାକୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲା। ତା ଦେହରେ ଆମେ ଭାଜିକି ରଖିଥିବା ଆଳୁ, ତାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ପକାଇଦେବା ଧନିଆ ପତ୍ର। ଏବେ ଆମେ ଟେଷ୍ଟ କରିବା ଆଳୁ କେମିତି ଲାଗୁଛି। ମସଲା ଦିଆ ଆଳୁ ପୁରା ବଢ଼ିଆ ଲାଗୁଛି। ରୁଟିରେ ହଉ କି ଭାତରେ ହଉ, 2ଟା ଆଗରେ ଭଲ ଲାଗିବ।